ମନ୍ତ୍ରିମଣ୍ଡଳ କ୍ୟାବିନେଟରେ 4ଟା ପ୍ରସ୍ତାବ ପ୍ରଥମ ଆଗ ଆଗୃତ ହେଲା। 4ଟା ପ୍ରସ୍ତାବ ଯୋଉ ଆଗୃତ ହେଲା, ପ୍ରଥମ 1 ନମ୍ବର ପ୍ରସ୍ତାବ ଥିଲା ଯେ ମନ୍ଦିରରେ 4 ଦ୍ୱାର କେମିତି ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହବ। ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ ଭିଜିଟ କଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 4 ଦ୍ୱାର ପୁରୀ ସହରବାସୀ ଆଉ ଓଡ଼ିଶାବାସୀ ଭକ୍ତଙ୍କ ପାଇଁ ସବୁଦିନ ପାଇଁ 4 ଦ୍ୱାର ଉନ୍ମୁକ୍ତ କରାଗଲା। ମହାପ୍ରଭୁଙ୍କର 4 ଦ୍ୱାର ଖୋଲିଛି, ସମସ୍ତେ ଆନନ୍ଦ ବିଭୋର ହୋଇଯାଇଛନ୍ତି। ଆମ ପାଖରେ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମଙ୍ଗଳ ଆଳତୀ ପରେ ଆଜି 4 ଦ୍ୱାର ଖୋଲିଛି, ଆପଣ ସେବାୟତ ଅଛନ୍ତି, କଣ ମତ ରଖିବେ? ଦେଖନ୍ତୁ, ମୁଁ ସେବାୟତ ଅଛି, କିନ୍ତୁ ମୋ ଭାଇମାନଙ୍କୁ ନେଇ ସମସ୍ତେ ଆଜି ମିଶି ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀকে ଏଇଠାରୁ ସି ଅପ୍ କରିକି ତାଙ୍କୁ ଭିତରକୁ ନେଇକି ଗଲୁ। 22 ସିଢି ଦେଇ ସେ 7 ପାହାଚ ଦେଇ ଭିତର କାଠ ପାଖରେ ପହଞ୍ଚିଲେ। ମହାପ୍ରଭୁଙ୍କୁ ଅତି ଉତ୍କଣ୍ଠାର ସହିତ ସେ ଦର୍ଶନ କଲେ। ଆଉ ଦର୍ଶନ କରି ସେ ପ୍ରଥମେ ସେବାୟତ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଓଡ଼ିଶାର ଉନ୍ନତି ପାଇଁ ପ୍ରାର୍ଥନା କଲେ, ଶ୍ରୀମନ୍ଦିରର ଉନ୍ନତି ପାଇଁ ପ୍ରାର୍ଥନା କଲେ। ଆଉ ଯୋଉ ଆମର ଇସ୍ୟୁଜ ଯାହା ରହିଛି, କେମିତି 4 ଦ୍ୱାର ଖୋଲିବ, ସେ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ମାଗିଲେ ଆଶୀର୍ବାଦ। 4 ଦ୍ୱାର ଖୋଲିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟାନ୍ତ ଆଶୀର୍ବାଦ ଦରକାର ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ତାପରେ ବିମଳା ମନ୍ଦିର ଗଲେ, ମହାଲକ୍ଷ୍ମୀଙ୍କ ମନ୍ଦିର ଗଲେ, ମନ୍ଦିର ପରିକ୍ରମା କରି ଶ୍ରୀମନ୍ଦିର ଚତୁଃପାଖରେ ଚାରିପଟ ବୁଲି ସିଏ ପ୍ରଥମେ ଦକ୍ଷିଣ ଦ୍ୱାର, ତାପରେ ପଶ୍ଚିମ ଦ୍ୱାର, ତାପରେ ଉତ୍ତର ଦ୍ୱାର ହେଇ ଶ୍ରୀମନ୍ଦିର ଆସିକି ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରାର୍ଥନା କଲେ। ଆଜି ବଡ ଖୁସିର ଦିନ, ଭକ୍ତ ଆଉ ଭଗବାନଙ୍କ ମିଳନ ଆଜି ସୁରୁଖୁରୁରେ ହେଲା। ଯୋଉ ଅପେକ୍ଷାରତ ଭକ୍ତ ଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯୋଉ ଲାଇନରେ ଠିଆ ହଉଥିଲେ, ତା ଆଜି ମୂଳ ପ୍ଲାଟନ ଘଟିଲା। ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲେ। ଆଗାମୀ ଦିନରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରିବୁ, ଏ ସରକାରକୁ ନିବେଦନ କରିବୁ, ଭକ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ରଥଯାତ୍ରା ହବ ସେ ରଥ ଛୁଇଁ ଦର୍ଶନ କରିବେ। ଯାହାକି ଆମେ କହିପାରିବା ଯେ ଭକ୍ତ ଆଉ ଭଗବାନଙ୍କ ମିଳନ ଘଟିଛି। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ଆଉ ମନ୍ତ୍ରିମଣ୍ଡଳ ଥିଲେ, ସେ ମହାପ୍ରଭୁଙ୍କର କୋଉ କୋଉ ମନ୍ଦିର ତା ଭିତରେ ପରିଦର୍ଶନ କଲେ ଆଉ ଆପଣଙ୍କ ସହିତ କଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ? ଦେଖନ୍ତୁ, ସିଏ ବେଢା ପରିକ୍ରମା କଲେ। ସେ ପ୍ରଥମେ ଯୋଉଭଳି ଭାବରେ ମୁଁ ୟା ପୂର୍ବରୁ କହିଲି, ବିମଳା ମନ୍ଦିର ଦର୍ଶନ କଲେ, ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କଲେ, ସେ ବେଢା ପରିକ୍ରମା କରି ସେଠି ଦୀପଦାନ କଲେ ମହାପ୍ରଭୁଙ୍କୁ। ତାପରେ ଆଗାମୀ ଦିନରେ ରଥ, ମୁଁ ତାଙ୍କ ସହିତ ଡିସ୍କସନ କଲି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦୈତାପତି ସେବକ ସମସ୍ତ ଭାଇମାନଙ୍କୁ ନେଇ ମହାପ୍ରଭୁଙ୍କର କେମିତି ସୁଚାରୁ ରୂପରେ ରଥଯାତ୍ରା କାର୍ଯ୍ୟ ହବ, କାହିଁକି ମହାପ୍ରଭୁ ଶ୍ରୀମନ୍ଦିରରୁ ରଥଯାତ୍ରା ପାଇଁ ବାହାରକୁ ଆସିବେ, କେମିତି ଏହା ସୁଚାରୁ ରୂପରେ ହବ, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ଦାୟିତ୍ୱ। ଆପଣ ଦାୟିତ୍ୱ ରଖିଲେ, ଭାଇମାନଙ୍କୁ ଦାୟିତ୍ୱ ଦେଲେ ସୁଚାରୁ ରୂପରେ ମହାପ୍ରଭୁଙ୍କ ରଥଯାତ୍ରା ହବ। ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଏ ରଥଯାତ୍ରାକୁ ଅନେଇକି ବସିଛନ୍ତି। ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏହା ସଫଳ ହବ। ଜୟ ଜଗନ୍ନାଥ। ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି। ଆଉ ସାମ୍ବାରେ ଆଉ ଜଣେ ସେବାୟତ ଅଛନ୍ତି ମଧ୍ୟ। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ମଙ୍ଗଳ ଆଳତୀ ପରେ ଆଜି 4 ଦ୍ୱାର ଖୋଲିଲା, କଣ କହିବେ ସେ ବିଷୟରେ? ଶୁଣନ୍ତୁ, ଜୟ ଜଗନ୍ନାଥ। କୋଭିଡ ପରଠାରୁ ଶ୍ରୀମନ୍ଦିରର 4 ଦ୍ୱାର ବନ୍ଦ ରଖାଯାଇଥିଲା। ତାପରେ ସେକେଣ୍ଡ ପାର୍ଟରେ ଯୋଉ ଭଳିଆ ପରିକ୍ରମା ପ୍ରକଳ୍ପ ଆରମ୍ଭ କରାଗଲା, ରାଜ୍ୟ ସରକାରଙ୍କର ବିବୃତ୍ତି ଆଇଲା ଯେ ପରିକ୍ରମା ପ୍ରକଳ୍ପ ପରେ ସମ୍ପୂର୍ଣ୍ଣ ହେବା ପରେ ଓଡ଼ିଶାବାସୀଙ୍କ ନିମନ୍ତେ 4 ଦ୍ୱାର ଉନ୍ମୁକ୍ତ କରାଯିବ। ବର୍ତ୍ତମାନ ମହାପ୍ରଭୁଙ୍କର କରିଡରର କାମ, ପରିକ୍ରମା କାମ ଜାନୁଆରୀ 22 ତାରିଖଠୁ ସମ୍ପୂର୍ଣ୍ଣ ହୋଇସାରିଛି। ବିଗତ 4 ମାସରୁ 5 ମାସ ଅବ୍ୟାହତ ହେଇଯାଇଥିଲା। ସରକାର ନିର୍ବାଚନର ଫେସ୍ କଲେ, ନିର୍ବାଚନ ଫେସ୍ କରିବା ସତ୍ତ୍ୱେ ବି 4 ଦ୍ୱାରକୁ ଉନ୍ମୁକ୍ତ କଲେ ନାହିଁ। ଆଉ ବର୍ତ୍ତମାନ ଯୋଉ ନୂଆ ସରକାର ବର୍ତ୍ତମାନ ଓଡ଼ିଶାରେ ଯୋଉ ଗଠନ କରାଗଲା, କାଲି ଯୋଉ ମନ୍ତ୍ରିମଣ୍ଡଳ ଯୋଉ ଗଠନ କରାଗଲା, ମନ୍ତ୍ରିମଣ୍ଡଳ କ୍ୟାବିନେଟରେ 4ଟା ପ୍ରସ୍ତାବ ପ୍ରଥମ ଆଗ ଆଗୃତ ହେଲା। 4ଟା ପ୍ରସ୍ତାବ ଯୋଉ ଆଗୃତ ହେଲା, ପ୍ରଥମ 1 ନମ୍ବର ପ୍ରସ୍ତାବ ଥିଲା ଯେ ମନ୍ଦିରରେ 4 ଦ୍ୱାର କେମିତି ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହବ। ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ ଭିଜିଟ କଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 4 ଦ୍ୱାର ପୁରୀ ସହରବାସୀ ଆଉ ଓଡ଼ିଶାବାସୀ ଭକ୍ତଙ୍କ ପାଇଁ ସବୁଦିନ ପାଇଁ 4 ଦ୍ୱାର ଉନ୍ମୁକ୍ତ କରାଗଲା। ଭକ୍ତଙ୍କ ପାଇଁ ଏଇଟା ସୁରକ୍ଷା ଗୋଟେ ଖୁସିର କଥା। ଆଉ ଯୋଉ ଭକ୍ତମାନେ ଯୋଉ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକିରି ଯୋଉ ବର୍ତ୍ତମାନ ଯୋଉ କଷ୍ଟ ଅନୁଭବ କରୁଥିଲେ, ବର୍ତ୍ତମାନ ଭକ୍ତମାନଙ୍କ ପାଇଁକା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦ୍ୱାର ଉନ୍ମୁକ୍ତ ଭାବେ ଖୋଲାଗଲା। ଯେଉଁ ଭକ୍ତ ଯେଉଁ ଭାବରେ ବି ଆସିବେ ଶୃଙ୍ଖଳିତ ଭାବେ, ଆମର ଦାୟିତ୍ୱ ବି କିଛି ଅଛି ମନ୍ଦିର ପ୍ରତି, ଆମେ ଶୃଙ୍ଖଳିତ ଭାବେ ଆସିବା। ପୁଲିସ ପ୍ରଶାସନର ଯୋଉ ନିୟମ ଅଛି ସେ ନିୟମକୁ ମାନିବା, ଶୃଙ୍ଖଳିତ ଭାବେ ଆମେ ନିଜେ ଶୃଙ୍ଖଳିତ ରହିବା, ମହାପ୍ରଭୁଙ୍କ ଦର୍ଶନ ଅନୁଭବ କରିବା। ଆଉ ରାଜ୍ୟ ପାଇଁ ଆମେ କାମନା କରିବା ଏ ସରକାର କେମିତି ଭଲରେ ଦୀର୍ଘାୟୁ ହଉ ଆଉ ଓଡ଼ିଶାବାସୀଙ୍କ ସେବାରେ ମନ ପ୍ରାଣ ଧ୍ୟାନ ଦେଇ କର୍ମ କରୁ। ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ କି ଭକ୍ତ ଆଉ ଭଗବାନଙ୍କ ମିଳନ ହେଇଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ପୁରୀ ସିଂହଦ୍ୱାରରୁ ପ୍ରକାଶ କୁମାର ବେହେରା, ଓଡ଼ିଶା।